ଆଗରୁ ଯେତେବେଳେ ନୂଆ ନୂଆ ସ୍କୁଲ ହେଉଥିଲା, ସ୍କୁଲ ଗୁଡ଼ାକୁ ସବୁ ଏସ୍ I, D I ମାନେ ସବୁ ଇନ୍ସପେକ୍ସନ୍ କରିତେ ଆସୁଥିଲେ। ଥରେ ଗୋଟେ ହଠାତ୍ କିନା ଗୋଟେ ସ୍କୁଲକୁ ଇନ୍ସପେକ୍ସନ୍ କରିବା ପାଇଁ ଚିଠି ହେଇଗଲା। ହେଡ଼ମାଷ୍ଟର ତ ଛାନିଆ ହେଇଗଲେ ଆଉ ଦେଇ କହିଲେ, ଏ ତାଙ୍କ ଭିତରୁ ଗୋଟେ ଛୁଆଟା ଭାରି ଦୁଷ୍ଟ ଥିଲା, ତାକୁ କହିଲେ, "ଏ ନାଣ୍ଡୁ, ତୁ କାଲିକି ସ୍କୁଲକୁ ଆସିବୁନି, ଏସ୍ I, D I ଆସୁଛନ୍ତି।" ଇଏ 17 ସେଦିନ ଘରୁ କ୍ଲାସ୍କୁ ବାହାରି ହେଲା। ତା ପରଦିନ 10ଟା ବାଜିଲା। ତା ପରଦିନ ନାଣ୍ଡୁ କହିଲେ, ସବୁ ଛୁଆ ସ୍କୁଲ ଯାଉଛନ୍ତି, ମୁଁ କାହିଁକି ଯିବିନି? ଦେଖିବା ଏସ୍ I, D I କେ ରକମ। ମୁଁ ଚୁପ୍ ଚୁପ୍ ଯାଇକି ବେଞ୍ଚ ତଳେ ବସିଯିବି ଆଉ ଯେତେବେଳେ ଆସିବେ, ମୁଁ ସେତେବେଳେ ତାଙ୍କୁ ଦେଖିମି। ସତ ସତ 10ଟା 10:30 ବାଜିଗଲା। ଏସ୍ I, D I ସବୁ ଆସିକି ପହଞ୍ଚିଗଲେ। ଯାଇକି ସ୍କୁଲ ଭିତରକୁ ପଶିଲେ। ପଶି ଯାଇକି ଆଜି ସବୁ କ୍ଲାସ୍ ଗୁଡ଼ା ଭିଜିଟ୍ କରିବା। ଆଜି ଅଷ୍ଟମ ଶ୍ରେଣୀ ଗଲେ। ଅଷ୍ଟମ ଶ୍ରେଣୀ ପଢ଼ା ଚାଲିଛି, ବୁଲି ବୁଲାକି ଆସିଲେ। ତାପରେ ନବମ ଶ୍ରେଣୀ ଗଲେ। ନବମ ଶ୍ରେଣୀର ବିଜ୍ଞାନ ଶିକ୍ଷକ ତାଙ୍କର ପଢ଼ୁଛନ୍ତି ଆଉ ପଢ଼ିବା ଭିତରେ ସେ ଶରୀର ବିଷୟରେ ପଢ଼ୁଛନ୍ତି। ଡିଆଇ ତ ପଶିଗଲେ ରୁମ୍ ଭିତରକୁ। ଆଉ ଯେମିତି ପଶିଗଲେ, ଛୁଆମାନେ ସବୁ ଉଠି ପଡ଼ିଲେ, ନମସ୍କାର ଜଣେଇଲେ। ଆଉ ତାପରେ ପଚାରିଲେ, "ଛୁଆ, ତୁମର କ'ଣ ସବୁ ପଢ଼ା ହେଉଥିଲା?" ଛୁଆମାନେ କହିଲେ, "ଶରୀର ବିଷୟରେ ପଢ଼ା ହେଉଥିଲା, ମଣିଷର ଶରୀର ବିଷୟରେ ସବୁ ପାଠ ପଢ଼ା ହେଉଥିଲା।" "ହଉ ଛୁଆ, ତୁମର ତ ଶରୀର ବିଷୟରେ ପାଠ ପଢ଼ା ହେଉଥିଲା, ଦେଖିବା କହିଲ, ଗୋଟେ ହାତରେ କେତେଟା ଆଙ୍ଗୁଳି?" ଛୁଆମାନେ ସବୁ ହାତ ଟେକିକି କହିଦେଲେ, "ସାର୍, ଗୋଟେ ହାତର 5ଟା ଆଙ୍ଗୁଳି।" ତାପରେ ପଚାରିଲେ, "ହଉ କହିଲ, ଶରୀରର ସବୁଠାରୁ କୋମଳ ଅଙ୍ଗର ନାଁ କିସ?" କହିଲେ, ହେ, କେହି ଛୁଆ ଆଉ ହାତ ଟେକୁନାହାନ୍ତି। ଜଣେ କିଏ ଠିଆ ହେଇପଡ଼ିଲା। ସେ କହିଲା, କହି ହଉ ଦେ, କହିଲି ଦେଖିଆ କିସ? ସେ କହିଲା, "ସାର୍, ଗାଲ, ଗାଲ।" କହିଲା, "ଯଦି କହିଲେ ତାର ତିନିଟା ଉଦାହରଣ ଦେ, କାହିଁକି ଗାଲଟା ନରମ?" ଦେଇ କହିଲା, "ସାର୍, ତାକୁ ଧରିନେ ନରମ ଲାଗେ।" ଆଉ କିଛି କହିପାରିଲାନି। ନାଣ୍ଡୁ କହିଲା, ଏଇ କଥାଟାକୁ ଇଏ କହିପାରୁନାହାନ୍ତି। ସେ ବେଞ୍ଚ ତଳେ ଚୁପି ବଜେଇଛି, ଆସିକି ଠିଆ ହେଇ ପଡ଼ିଲା। ଠିଆ ପଡ଼ିଲା, କହିଲା, "ସାର୍, ମୁଁ କହିବି, ମୁଁ କହିବି।" ମାଷ୍ଟର ସେତେବେଳେ ରାଗିକି ଏକଦମ ଖୋପା ହେଇଗଲାଣି। ଦେଖି କହିଲେ, "ହଉ ଛୁଆ, କହିଲୁ ଦେଖିଆ, କହିଲୁ।" କହିଲା, "ସାର୍, ଗାଣ୍ଡି।" "ହଉ, ତାର ତାର ତିନିଟା ଉଦାହରଣ ଦେ।" ସେ କହିଲେ, କହିଲା, "ସାର୍, ଦେଖନ୍ତୁ, ରୁ ବରଫ ପଡ଼ିବ ସାର୍, ଗାଣ୍ଡି ଫାଟିବ ଦିଲ୍ଲୀ ବାଲାଙ୍କର। ସାର୍, ଭାରତ ପାକିସ୍ତାନ ଯୁଦ୍ଧ ହେବ, ଗାଣ୍ଡି ଫାଟିବ ବାଲେଶ୍ୱରିଆଙ୍କର। ସାର୍, ଆପଣ ପ୍ରଶ୍ନ ପଚାରୁଛନ୍ତି, ମୁଁ ଉତ୍ତର ଦେଲାକୁ ଗାଣ୍ଡି ଫାଟୁଛି ଆମ ସାର୍ଙ୍କର। ସାର୍, ଦେଖନ୍ତୁ।"